ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଭକ୍ତି ସାର ୟୁଟ୍ୟୁବ୍ ଚ୍ୟାନେଲକୁ ଜୟ ଜଗନ୍ନାଥ। ବନ୍ଧୁମାନେ, ନମସ୍କାର କ'ଣ ଜାଣନ୍ତୁ ଏବଂ ଭାରତୀୟ ସଂସ୍କୃତିର ପରମ୍ପରା ମହତ୍ତ୍ୱକୁ ବୁଝନ୍ତୁ। କୌଣସି ଦେଶର ସଂସ୍କୃତି ସେ ଦେଶର ଆତ୍ମା ଅଟେ। ଭାରତୀୟ ସଂସ୍କୃତିର ଗରିମା ଅପାର। ଏହି ସଂସ୍କୃତିରେ ଅନାଦି କାଳରୁ ଏମିତି ପରମ୍ପରା ଚାଲି ଆସିଅଛି, ଯାହା ପଛରେ ତାତ୍ତ୍ୱିକ ମହତ୍ତ୍ୱ ଏବଂ ବୈଜ୍ଞାନିକ ରହସ୍ୟ ଲୁଚି ରହିଛି। ତନ୍ମଧ୍ୟରୁ କେତୋଟି ମୁଖ୍ୟ ରହସ୍ୟ ମୁଁ ଆପଣଙ୍କୁ କହିବି ଭିଡ଼ିଓ ମାଧ୍ୟମ, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହେ ବିଦ୍ୟାର୍ଥୀ, ନମସ୍କାର ଭାରତୀୟ ସଂସ୍କୃତିର ଅମୂଲ୍ୟ ରତ୍ନ। ନମସ୍କାର ଅର୍ଥାତ୍ ନମନ, ବନ୍ଦନା ବା ପ୍ରଣାମ। ଭାରତୀୟ ସଂସ୍କୃତିରେ ନମସ୍କାରର ଏକ ସ୍ୱତନ୍ତ୍ର ସ୍ଥାନ ଏବଂ ମହତ୍ତ୍ୱ ଅଛି। ପାଶ୍ଚାତ୍ୟ ସଂସ୍କୃତିରେ ଯେପରି ସେକ୍ ହ୍ୟାଣ୍ଡ କରମର୍ଦ୍ଦନ କରାଯାଏ, ସେହିପରି ଭାରତୀୟ ସଂସ୍କୃତିରେ ଦୁଇ ହାତ ଯୋଡ଼ି ମୁଣ୍ଡ ନୁଆଇଁ ପ୍ରଣାମ କରିବାର ପ୍ରାଚୀନ ପରମ୍ପରା ଅଛି। ନମସ୍କାରର ଅଲଗା ଅଲଗା ଭାବ ଏବଂ ଅର୍ଥ ଅଛି। ନମସ୍କାର ଏକ ଶ୍ରେଷ୍ଠ ସଂସ୍କାର ଅଟେ। ତୁମେ କୌଣସି ବୟସ୍କ ମାତା ପିତା, ସନ୍ଥ, ଜ୍ଞାନୀ ମହାପୁରୁଷଙ୍କ ସମ୍ମୁଖରେ ହାତ ଯୋଡ଼ି ନତମସ୍ତକ ହେଲେ ତୁମର ଅହଙ୍କାର ଦ୍ରବୀଭୂତ ହୋଇ ଅନ୍ତଃକରଣ ଶୁଦ୍ଧ ହୁଏ। ତୁମର ଆଡ଼ମ୍ବର ନଷ୍ଟ ହୋଇଯାଏ ଏବଂ ତୁମେ ସରଳ ଓ ସାତ୍ତ୍ୱିକ ହୋଇଯାଅ। ଏହା ସହିତ ନମସ୍କାର ଦ୍ୱାରା ଯୋଗ ମୁଦ୍ରା ମଧ୍ୟ ହୋଇଯାଏ। ତୁମେ ଦୁଇ ହାତ ଯୋଡ଼ି ଦୁଇ ଆଙ୍ଗୁଳିକୁ କପାଳରେ ଲଗାଇଥାଅ। ଆଖି ଅର୍ଦ୍ଧ ମୁଦ୍ରିତ ରହେ। ଦୁଇ ହାତ ଯୋଡ଼ି ହୋଇ ହୃଦୟସ୍ଥଳରେ ରହେ। ଏହି ମୁଦ୍ରା ତୁମ ବିଚାରରେ ସଂଯମ, ତୁମ ବୁଦ୍ଧି ଉପରେ ନିୟନ୍ତ୍ରଣ ଏବଂ ଅଭିମାନକୁ ନିୟନ୍ତ୍ରଣ କରେ। ତୁମେ ନିଜ ବ୍ୟକ୍ତିତ୍ୱ ଏବଂ ଅସ୍ତିତ୍ୱକୁ ବିଶ୍ୱାସର ଆଶ୍ରୟରେ ଛାଡ଼ି ଦେଉଛ ଆଉ ବିଶ୍ୱାସ ପାଉଅଛ। ନମସ୍କାର ମୁଦ୍ରା ଦ୍ୱାରା ଏକାକାରତା ଏବଂ ତଦାକାରତାର ଅନୁଭବ ହୁଏ। ସବୁ ଦ୍ୱନ୍ଦ୍ୱ ହଟିଯାଏ। ବିନୟ ପୁରୁଷ ସମସ୍ତଙ୍କ ପ୍ରିୟ ଅଟେ। ବନ୍ଦନା ତ ଚନ୍ଦନ ସମ ଶୀତଳ ଅଟେ। ବନ୍ଦନା ଦ୍ୱାରା ଉଭୟ ବ୍ୟକ୍ତିଙ୍କୁ ଶାନ୍ତି, ସୁଖ ଏବଂ ଆନନ୍ଦ ପ୍ରାପ୍ତି ହୁଏ। ବାୟୁଠାରୁ ପତଳା ଏବଂ ହାଲୁକା ହେଲେ ହିଁ ଶ୍ରେଷ୍ଠତା ସମ୍ମୁଖରେ ପହଞ୍ଚି ହେବ ଏବଂ ଏହି ଅନୁଭବ ନମସ୍କାର ମୁଦ୍ରା ଦ୍ୱାରା ସିଦ୍ଧ ହୁଏ ବୋଲି ଜାଣ। ଯେତେବେଳେ ନମସ୍କାର ଦ୍ୱାରା ଆପଣା ଅହ କୌଣସି ଯୋଗ୍ୟ ପୁରୁଷ ସମ୍ମୁଖରେ ନଇଁଯାଏ, ସେତେବେଳେ ଶରଣାଗତି ଏବଂ ସମର୍ପଣ ଭାବ ମଧ୍ୟ ପ୍ରକଟ ହୁଏ। ସବୁ ଧର୍ମରେ ନମସ୍କାରକୁ ସ୍ୱୀକାର କରାଯାଇଅଛି। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ଛାତିରେ ହାତ ରଖି ମୁଣ୍ଡ ନୁଆଇଁ ଥାଆନ୍ତି। ବୌଦ୍ଧଗଣ ମଧ୍ୟ ନତମସ୍ତକ ହୁଅନ୍ତି। ଜୈନ ଧର୍ମରେ ମଧ୍ୟ ନତମସ୍ତକ ହୋଇ ବନ୍ଦନା କରାଯାଏ। ପରନ୍ତୁ ଆମ ବୈଦିକ ଧର୍ମରେ ନମସ୍କାର କରିବାର ଏହି ପଦ୍ଧତି ଅତି ଉତ୍ତମ। ଦୁଇ ହାତକୁ ଯୋଡ଼ିବା ଦ୍ୱାରା ଏକ ସଂକୁଚିତ ଅବସ୍ଥା ହୁଏ, ଯାହାଦ୍ୱାରା ଜୀବନ ଶକ୍ତି ଏବଂ ତେଜ ବଳୟର କ୍ଷୟ ପ୍ରତିହତକାରୀ ଏକ ଚକ୍ର ତିଆରି ହୁଏ। ଏହି ପ୍ରକାର ପ୍ରଣାମ ବିଶେଷ ଲାଭକାରୀ ହୋଇଥିବା ସ୍ଥଳେ ପରସ୍ପର ମିଳାଇବା କରମର୍ଦ୍ଦନ ଦ୍ୱାରା ଜୀବନୀ ଶକ୍ତି ହ୍ରାସ ହୁଏ ତଥା ଜଣଙ୍କ ଠାରୁ ଅନ୍ୟ ଜଣକୁ ରୋଗ ସଂକ୍ରମିତ ହୋଇପାରେ। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମଧ୍ୟରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।